ଯୀଶୁଙ୍କର ଆଗମନ ଏହା କେବଳ ଏକ କାହାଣୀ ନୁହେଁ, ଏହା ଅତିଶୀଘ୍ର ଘଟିବାକୁ ଯାଉଥିବା ଏକ ନିରାଟ ସତ୍ୟ ଅଟେ। ମାଥ୍ୟୁ 24 ଅଧ୍ୟାୟ 27 ପଦରେ ଯୀଶୁ କୁହନ୍ତି, ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟ ପୁତ୍ରଙ୍କ ଆଗମନ ହେବ। ଏହାର ଅର୍ଥ ତାହାଙ୍କ ଆଗମନ ଗୁପ୍ତ ଭାବରେ ହେବ ନାହିଁ, ବରଂ ପୃଥିବୀର ସମସ୍ତ ଲୋକ ତାହାଙ୍କ ଆଗମନକୁ ଦେଖିବେ। ସୂର୍ଯ୍ୟ ପୃଥିବୀର ଗୋଟିଏ ପାର୍ଟକୁ ହିଁ ଆଲୋକ ଦେଇଥାଏ, ଆଉ ଗୋଟିଏ ପାର୍ଟ ଅନ୍ଧକାର ମଧ୍ୟରେ ରହିଥାଏ। ପୁଣି ଅନ୍ଧକାର ମଧ୍ୟରେ ରହିଥିବା ଲୋକମାନେ ସୂର୍ଯ୍ୟ ଦେଖି ପାରନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ଆଗମନ ସମୟରେ ପୃଥିବୀର ସମସ୍ତ ଲୋକ ତାହାଙ୍କୁ ଦେଖିବେ। ଯୀଶୁ କୁହନ୍ତି, ହଠାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ଖସି ପଡ଼ିବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କ ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଓ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମାର ସହିତ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀଧ୍ୱନି ସହ ଆପଣା ଦୂତମାନଙ୍କୁ ପଠେଇବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ତାହାଙ୍କ ମନୋନୀତ ଲୋକଙ୍କୁ ଏକତ୍ର କରିବେ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 12 ପଦ, ପୁଣି ମାଥ୍ୟୁ 24 ଅଧ୍ୟାୟ 44 ପଦରେ ଯୀଶୁ କହିଛନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ଆପଣା ଆପଣା କର୍ମ ଅନୁସାରେ ଫଳ ଦେବା ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ଥାଅ, କାରଣ ଯେଉଁ ସମୟରେ ତୁମ୍ଭେମାନେ ମନେ କରୁନଥିବ, ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ। କଣ ଆପଣ ସେହି ଦିନ ପାଇଁ ପ୍ରସ୍ତୁତ ଅଛନ୍ତି କି?